ଫଟାପଣି, ତୋରି ନାଁକୁ ସବୁବେଳେ ଫଟାପଣି ତିଆରି ହେଉଛି, ସେ ଖାଇ ଖାଇ କିଛି ଭଲ ଲାଗୁନି, ତାହେଲେ ଆଜି ଗୋଟେ ନୂଆ କରିବା। ନୂଆ କରିବା ଫଟାପଣି କ'ଣ? ସେଇଟା ହଁ ଆଇଡ଼ିଆ। କ'ଣ? ଅଁଳା ପାଣି। ଅଁଳା ପାଣି? ମୁଁ ଶୁଣିଛି ଖଟା ପାଣି, ଆମ୍ବୁଲ ପାଣି, ଅଁଳା ପାଣି ପୁଣି କ'ଣ? ଆରେ ତୁ ଅଁଳା ପାଣି ଜାଣିନୁ ନା? ତ ଏଡ଼ିକି ଏଡ଼ିକି ଗୁଲୁ ଗୁଲୁ ଅଁଳା ପାଣି, ମୁଁ କହୁଛି ନା ବଡ଼ ବଡ଼ ଅଁଳା ପାଣି କହିଲୁ। ଅଁଳା ପାଣି କରିବା? ଅଁଳା ପାଣି କରିବା ପାଇଁ ହେଲେ ଅଁଳା କୋଳି ଦରକାର। ଅଁଳା କୋଳି ଆଣିବା କେଉଁଠୁ? ଅଁଳା କୋଳି କୋଳିଠୁ ଆଣିବା, କେଉଁଠୁ ଆଣିବା? ହଁ ମନେ ପଡ଼ିଲା, କେଉଁଠୁ? ଗୋଟେ ବିଲ ମଝିର ଗୋଟେ ଘର ଅଛି, ତାଙ୍କରି ପାଖରେ ସେଠି ଗୋଟେ ଅଁଳା ଗଛ ଅଛି, ତୁମେ ଚାଲ ସେଇଠି ଅଁଳା ଗଛର କୋଳି ଆଣିକି ଚୁରି କରିବା, କରିକି ଆଣିକି ଅଁଳା ରସ କରିବା। ଅଁଳା ପାଣି? ଅଁଳା ପାଣି ହଉ, ଚାଲ ଚାଲ ଯିବା, ଆଉ କିଛି ଲେଟ୍ କରିବାନି। ଯିବା ବିଲକୁ ଅଁଳା କୋଳି ଚୋରି କରିବା ପାଇଁ? ମୁଁ କରେ ଶୁଣିଥିଲି ଏଇଠି ଗୋଟେ ବିଲକୁ ତା ବାହାରିଥିଲା। କିଲୋ ମା ଲୋ ମା, ସତ ନା କ'ଣ? ମୋ ଜେଜେମା ବି କହୁଥିଲା ଏଠି ସତର ଭୂତ ଆସିଲ। ବେକାର କଥା, ଏଇ ଯୁଗର ଭୂତ ବାହାରନ୍ତିଟା, ଚାଲ ଏଇ କିଛି କିଛି ୟୁଜ୍ ହବନି, ଚାଲ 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 ମନ ଡକାଣି ଚାଲ। ସାଙ୍ଗ ବାଡ଼ି ତ ପହଞ୍ଚିଲେ, ଏବେ ଅଁଳା କୋଳି ତୋଳିବାକୁ ଯିବା, ଆମ ଭିତରେ କିଏ ତୋଳିବ? ମୁଁ ତୋଳି ମୁଁ ତୋଳିମି ଆଉ, ମୁଁ ତୋଳି ଦେବି ଆଉ। ତୁ? ମୁଁ ଯାଉଛି ସେ ବୁଢ଼ାକୁ ଜଗିବି, କାଳେ ଯଦି ତୁଳା ଭିତରେ ଆସିଯିବ ହେଲା, ତମେ ଯାଅ କାଲି ଆସିବ। ଚାଲ ଚାଲ ମୁଁ ଏଠି ଅଛି, ତମେ ଯାଅ ତାଙ୍କୁ ଦେଖା। ତମେ କଣ ମୋ କୋଳି ସବୁ ନେଇ ଯାଉଛ? କଣ ଏମିତି ହଉଛ? ଆରେ ଡାକୁଣି କିଆ ପିଲା, ତୁମେ ମତେ କହୁଛ ବୁଢା? ଆମେ ଭୂତଟା ଦେଖିଲେ ତାଙ୍କର କାଢ଼ିଆ କେମିତି? କହନା କହନା ସେ ଭୂତ କଥା, ସେ ଭୂତକୁ ଦେଖି ତ ମୁଁ ଖାଲି ଥରୁଛି, ମୋ ଗୁଡ଼ା ତ କାଲି ଥରୁଛି ଲୋ ମା। ମା କିନ୍ତୁ ମନ୍ଦିର କହୁଛି, ଆମ ଗାଁରେ ଗୋଟେ ବାବା ଅଛନ୍ତି, ମାନେ ଗାଁ ମୁଣ୍ଡର ବାବା ଅଛନ୍ତି, ତାଙ୍କ ନାଁ ବାବାଙ୍କ ନାଁ ହୁଟେଇଣ୍ଡେ ବାବା। ହୁଟେଇଣ୍ଡେ ବାବା? ଆମ ଗାଁ ଯୋଉ ଲାଷ୍ଟ ମୁଣ୍ଡ ବରଗଛ, ସେ ବରଗଛ ପାଖରେ ଗୋଟେ ଯୋଉ ଘର, ସେ ଘରେ ସେ ରହୁଛନ୍ତି ମହାନ ବାବା, ତା କଥା ମୁଁ ଶୁଣିଛି, ସେ କାଳେ ଭୂତକୁ ଝାଡ଼ି ପାରନ୍ତି। ଚାଲ ଯିବା, ଚାଲ ଚାଲ ଯିବ ତ। ସେଇ ଯୋଉ ମୁଁ ଯାଇଥିଲି ତାକୁ ସେଇଠି ବନ୍ଦୀ କରିକି ଆସିଥିଲି।
अंधार राति पार करेगा ऊंचा खालो हब फूल लिंगराज बाबा सब करेगा मन में रखी ध्यान I'm gonna go to the hospital.